କରିବେ ସରିଆ ଭାଇ କହ ବର୍ତ୍ତମାନ ମୁଁ କଣ କରିବି ଆଉ କିଛି ଉପାୟ ନାହିଁ ଏ ସବୁ ବାଳ ଗୁଡାକ ବାଳ ବିପଦ ସୁଲି ବାପୁରି ଗାଈ ଚନ୍ଦକାମାନେ ଯେମିତି ମାତିଛନ୍ତି ଆମକୁ କେବେ ହେଲେ ଛାଡ଼ିବେନି ସେ ତାଙ୍କ ଟଙ୍କା ତମେ ସବୁ ଆତ୍ମସାତ କରିଛ ଇଏ ଜମାରୁ ଛାଡ଼ିବେନି ସରିଆ ଭାଇ ଶହେ ଟଙ୍କାରେ ମୁଁ କଲା ପଇସ କରିବେ 200 ଟା ବି ସେଥିରେ ସମ୍ପୃକ୍ତ ଅଛୁ ଏବେ ଯଦି ମୁଁ ଫସିବେ ତାହେଲେ ତତେ ଛାଡ଼ିବିନି ବେ ତତେ ଛାଡ଼ିବିନି ତତେ ବି ଫସେଇବି ମୁଁ ଜାଣିଛି ମୁଁ ନିଆଁ ଖାଇଛି ମାନେ ଅଙ୍ଗାର ହତିବେନି କଣ ସରିଆ ଭାଇ କହ ମତେ ଉପାୟ ଦେବେ ବର୍ତ୍ତମାନ ଏ ପରିସ୍ଥିତି ମୁଁ କଣ କରିବେ ମୁଁ କଣ କରିବି କାମ କରନ୍ତୁ ଏ ବାଡ଼ି ପଟ ଦେଇ ଓଡ଼ିଶା ପଳେଇ ଯାଆନ୍ତୁ କଣ କହିଲୁ ମାନେ ଓଡ଼ିଶା ଛାଡ଼ି ନାଇଁ ଠିକ ଅଛୁ ସେ ଶଳା ପୁଲିସ ଇନ୍ସପେକ୍ଟରଟା ମତେ ଛାଡ଼ିବନି ମତେ ଯେମିତି ହେଲେ ଆରେଷ୍ଟ କରିବ ନାଇଁ ତା ଆଗରୁ ମୁଁ ମତେ ଏଠି ଖସିଯିବାକୁ ସନ୍ଧ୍ୟା କରିବ ମୁଁ ଆସୁଛି हंसा पंडित हाय हाय हाय